ଏବେ ଦେଖନ୍ତୁ ଆମ ପୁଷି କ'ଣ କରୁଛି, ଦେଖନ୍ତୁ ଆମ ପୁଷି କ'ଣ କେମିତି ଖେଳୁଛି, କାହା ସାଥିରେ ଖେଳୁଛି ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ ଆମ ପୁଷି କେମିତି ବଲ୍ ଖେଳିଲା ଭଳିଆ ଖେଳୁଛି, ଦେଖନ୍ତୁ କାହା ସହ ଖେଳୁଛି, ଦେଖନ୍ତୁ କିଭଳି ଭାବରେ ଖେଳିଛି ତା ସହ ପୁଷି ଏପଟା ସେ ପାଉନି ରୋଜ କାଇଁ ରୋଜ କାଇଁ ଆଉ ତାରି ଗୋଡ଼ ପାଖରେ କି ପଡ଼ିଛି ସେ ଜାଣିପାରୁନି ରହସ ଆଣ ନୁଚେ ଦେଲା ତା ଭିତରେ ଦେଖନ୍ତୁ କିଭଳି ଭାବରେ ଦେଖନ୍ତୁ ଆମ ପୁଷି କାହାକୁ ଘିନିକି ଶୋଇଛି, ଦେଖନ୍ତୁ ମୁଁ କଟିବା ହସି ହସି ଗଡ଼ି ଯାଉଛୁ ଆମ ପୁଷିର ଛୁଆ ସହିତ ଖେଳ ଦେଖିକି, ଚୁଟିଆ ମୂଷା ସହିତ ଖେଳ ଦେଖିକି ନେଇ ନୁଚେ ଦେଉଛି, ମାନେ ନୁଚେ ଦେଲା ତା ଭେରେ ସବୁ ଲୁଗାପଟା ସବୁ ବୁଣି ପୁଟିଛି, ଦେଖନ୍ତୁ କିଭଳି ଭାବରେ ଫୁଟବଲ୍ ଭଳିଆ ଘୁଡ଼ି ଯାଉଛି, ବେ ପୁଷି ସେଟା କିସ ପୁଷି ହେବେ ହେବେ ଦେଖନ୍ତୁ ତାକୁ ଧରି ନେଇଛି ଧରି ନେଇକି ଓହୋ ତା ଖେଳ ଦେଖନ୍ତୁ କିଭଳି ଭାବରେ ଖେଳୁଛି ତା ସହିତ, ସେ ଏମିତିଆ ଖେଳି ଖେଳି ତାକୁ ନାଇଁ ମାରି ସାରିଲାଣି କିନ୍ତୁ ଖାଇବନି, ସିଏ ଭାବୁଛି ସିଏ ବଞ୍ଚିଛି ଇଏ ତା ସହ ଖେଳୁଛି କିନ୍ତୁ ମାରି ସେ ମରି ସାରିଲାଣି ନାହିଁ, ସେ ଆ ଯାଇଛି ସେ କପଡ଼ା ଭିତରେ କେଉଁଠି ପିଛିଛି ସେଇ ପ୍ୟାଣ୍ଟ ସାର୍ଟଟାକେ ବୁଣି ପକେଇ କିନ୍ତୁ ମୋ ହାତ ଫାତ ଆମ୍ପୁଡ଼ି ଦେଉନାହିଁ ସାର୍ ଅଣ୍ଡାଳ ଚିତ୍ର ସେଟା ଅଣ୍ଡାଳ ଯୁଗେ କାଢ଼େ ସବୁ ଲୁଗାପଟା ଗୁଡ଼ାକ ବାହି ପଡ଼ୁଛି ତାର ପାଇଛି ସେ ଭିତରେ ସେ ବଳେ ନେଇକି ଆସି ଫେର ଦେଲା ଗାଡ଼ା